ଖବରୁ ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀର ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଟ୍ରକ୍ଟି। ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା ଟ୍ରକ୍, ପୋଲର ବ୍ୟାରିକେଡ୍ ଭାଙ୍ଗି ଟ୍ରକ୍ଟି ପାଣି ଭିତରକୁ ଖସି ପଡ଼ିଛି। ଡ୍ରାଇଭର ହେଲ୍ପର ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀର ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଟ୍ରକ୍ଟି। ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା ଏହି ଟ୍ରକ୍ଟି। ପୋଲର ବ୍ୟାରିକେଡ୍ ଭାଙ୍ଗି ଟ୍ରକ୍ଟି ପାଣି ଭିତରକୁ ଖସି ପଡ଼ିଛି ଏବଂ ଡ୍ରାଇଭର ହେଲ୍ପର ନିଖୋଜ ରହିଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀର ପୋଲ ତଳକୁ ଏକ ଟ୍ରକ୍ଟି ଖସି ପଡ଼ିଛି ଏବଂ ଡ୍ରାଇଭର ହେଲ୍ପର ନିଖୋଜ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣି ଭିତରେ ସମ୍ପୂର୍ଣ୍ଣ ଟ୍ରକ୍ଟି ବୁଡ଼ିଯାଇଛି। ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା ଏହି ଟ୍ରକ୍ଟି। ପୋଲର ବ୍ୟାରିକେଡ୍ ଭାଙ୍ଗି ଟ୍ରକ୍ଟି ପାଣି ଭିତରକୁ ଖସି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ରହିଛନ୍ତି। ଜ୍ଞାନଞ୍ଜୟ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀର ପୋଲ ତଳକୁ ଟ୍ରକ୍ଟି ଖସି ପଡ଼ିଛି ଏବଂ ଡ୍ରାଇଭର ହେଲ୍ପର ନିଖୋଜ ଅଛନ୍ତି, କିଭଳି ଏହି ଟ୍ରକ୍ଟି ଖସି ପଡ଼ିଲା, କ'ଣ ଅଧିକ ସୂଚନା ରହିଛି ଜ୍ଞାନଞ୍ଜୟ? ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଏକ 10-ଚକିଆ ଟ୍ରକ୍ ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା, କିନ୍ତୁ ଭୂତମୁଣ୍ଡେ ଏଠାରେ ଯୋଉ ମହାନଦୀ ପୋଲ ଅଛି, ସେ ପୋଲର ଯୋଉ ବାରିକେଡ୍କୁ ଯୋଉଭଳି ଭାବରେ ଆମେ ଚିତ୍ରରୁ ଦେଖିପାରୁଛୁ ଯେ ନିଶ୍ଚିତ ଭାବରେ ଏଇ ଗାଡ଼ିଟି ଦ୍ରୁତଗତିରେ ଥିଲା, କିନ୍ତୁ ଯାହାଫଳରେ ପୋଲ ତଳକୁ ଖସି ପଡ଼ିଥିଲା ଏବଂ ବର୍ତ୍ତମାନ ଯୋଉ ପାଣି ରହିଛି, ପାଣି ଆମକୁ ଦେଖିବାକୁ ଗଲେ ବର୍ତ୍ତମାନ ଟ୍ରକ୍ଟି ପୁରାପୁରି ଭାବେ ପାଣି ଭିତରେ ଅଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି, ଆଉ ଯାହା ଜଣାପଡ଼ିଛି ଯେ ଇଏ ଟ୍ରକ୍ଟି ପାରାଦୀପ ଅଞ୍ଚଳର ଟ୍ରକ୍ ଜଣାପଡ଼ିଛି ଏବଂ ସେଇଥିରେ ଯିଏ ଡ୍ରାଇଭର ଅଛନ୍ତି ତାଙ୍କ ନାମ ବି ମଧ୍ୟ ଆମେ ଜଣାପଡ଼ିଛି, ତା ନାଁ ହଉଛି ଅଜିତ ମଣ୍ଡଲ ବୋଲି ଆମକୁ ସୂଚନା ମିଳିଛି। ସେ ତାଙ୍କ ଘର ଉଦୟବଟ ବୋଲି ବି ମଧ୍ୟ ପରିଚୟ ମିଳିଛି, କିନ୍ତୁ ବଡ କଥା ହଉଛି ସେ ଗାଡ଼ିରେ ଡ୍ରାଇଭର ସେ ଗାଡି ଭିତରେ ଅଛନ୍ତି କିମ୍ବା ହୁଏତ ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ସେ ହୁଏତ ପହଁରିକିରି କୁଆଡେ ଯାଇପାରିଥିବେ କି କଣ କରିଥିବେ, କି ନିଶ୍ଚିତ ଭାବରେ ଯେତେବେଳେ ଗାଡିକୁ ଉଦ୍ଧାର କରାଯିବ ଏବଂ ତା ଭିତରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ତା ଭିତରେ ଡ୍ରାଇଭର ଥିଲେ କି ନଥିଲେ ବୋଲି ଜଣାପଡ଼ିବ ନିଶ୍ଚିତ ଭାବରେ ପ୍ରିୟଙ୍କା। ନିହାତି ଭାବେ ଜ୍ଞାନଞ୍ଜୟ, ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ କ'ଣ କହୁଛନ୍ତି, ସେମାନେ କ'ଣ କହୁଛନ୍ତି ଘଟଣାକୁ ନେଇ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଦେଖୁଛନ୍ତି ଆପଣ? ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ବର୍ତ୍ତମାନ ଜୁଆର ସମୟ, ଯେହେତୁ ପାଣି ବି ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଫୁଲିବାର ଲାଗୁଛି, ତେଣୁକରି ଦେଖିବାକୁ ଗଲେ ସେତେବେଳେ ଟ୍ରକ୍ଟି ପୁରାପୁରି ପାଣି ଭିତରେ ରହିଛି, ସେମାନେ ବି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖୋଜାଖୋଜି ଜାରି ରଖାଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଶେଷ ହେବ ଜଣାପଡ଼ିଯିବ ଯେ ଗାଡ଼ିଟି କେଉଁ ଜାଗାରେ ପଡ଼ିଛି ଏବଂ କୋଉ ଅବସ୍ଥାରେ ବର୍ତ୍ତମାନ ଗାଡ଼ି ରହିଛି, ତା ଭିତରେ ଡ୍ରାଇଭର ହେଲ୍ପର ଅଛନ୍ତି ନା ନାହିଁ, କଣ ନିଶ୍ଚିତ ଭାବରେ ଏଇଟା ଉଦ୍ଧାର କାର୍ଯ୍ୟ ସରିଲା ପରେ ନିହାତି ଭାବରେ ଜଣାପଡ଼ିଯିବ। କେତେଜଣ ଅଧିକାରୀ ଯାଇଛନ୍ତି ପାଣି ଭିତରକୁ ଜ୍ଞାନଞ୍ଜୟ? ବର୍ତ୍ତମାନ ଯାହା ଦେଖାଯାଇଛି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଗୋଟେ 4-5 ଜଣ ଗୋଟେ ଟିମ୍ ହେଇକି ଖୋଜାଖୋଜି କରିଛନ୍ତି ଏବଂ ଟୋଟାଲ ଯୋଉ ଆମର ମହାନଦୀର ଯୋଉ ବ୍ରିଜ ଭାଙ୍ଗିଛି, ଯୋଉ ଜାଗାରେ ଗାଡ଼ିଟି ପଡିଛି ତାକୁ ଛାଡିଲା ପରେ ଅନ୍ୟ ଜାଗାରେ ବି ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଜାରି ରଖିଛନ୍ତି ସେମାନେ ଖୋଜାଖୋଜି। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜ୍ଞାନଞ୍ଜୟ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀର ପୋଲ ତଳକୁ ଏକ ଟ୍ରକ୍ଟି ଖସି ପଡ଼ିଛି, ଡ୍ରାଇଭର ହେଲ୍ପର ନିଖୋଜ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ଅନେକ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଗଲେଣି ଏବଂ ଉଦ୍ଧାର ପରେ ଜଣାପଡ଼ିବ ଯେ ଡ୍ରାଇଭର ହେଲ୍ପର କିଭଳି ଅଛନ୍ତି, ସେମାନେ ସୁରକ୍ଷିତ ରହିଛନ୍ତି କି ନାହିଁ ଏବଂ ପୋଲର ବ୍ୟାରିକେଡ୍ ଭାଙ୍ଗି ଟ୍ରକ୍ଟି ପାଣି ଭିତରକୁ ପଶିଯାଇଛି।